ଗଛ ଅଛି ସେ ଗଛ ତଳେ ନିତ୍ୟାନନ୍ଦ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ତ ନୁହଁ ତାଙ୍କୁ ମାରି ଦିଆଗଲା ଦେଖନ୍ତୁ କେଉଁଭଳି ଭାବେ ଏଠି ଖଣି ମାଫିଆ ଏଠି କରିଛନ୍ତି ଏବଂ ସେଠି କ୍ରସର ଅଛି ସେ ଇଲିଗାଲ କ୍ରସର କଥା ବି ତାଙ୍କ ଚିଠିରେ ଲେଖିଥିଲେ ଏବଂ ଇଲିଗାଲ କ୍ରସର କଥା ତାଙ୍କ ଚିଠିରେ ଲେଖିଥିଲେ ଏବଂ ସେ ସ୍ପଷ୍ଟ କରିଥିଲେ ଯେ ଇଲିଗାଲ ଆଜ୍ଞା ଦଶ ହାତ ଦୂରରେ କ୍ୱାରିଟା ଦେଖିଦେବେ କୋଉ ଜାଗାରେ କ୍ୱାରି ଏଟା ପାହାଡ଼ ନୁହଁ ଆମ ଧର୍ମଶାଳାରେ ସମ୍ଭବ ଏତିକି ଯୋଉଠି ପଥର ଥିବ ଆମେ ସେଠି ଖୋଳିବୁ ତମ ଦେଇ ପିଣ୍ଡରେ ପଥର ଥାଉ ଆମେ ଖୋଳିବୁ ମାନେ ଖୋଳିବୁ ଆପଣଙ୍କ ବେଡ୍ ତଳେ ପଥର ଯଦି ଅଛି ଆମେ ଖୋଳିବୁ ଧର୍ମଶାଳାରେ ସବୁ ସମ୍ଭବ କାହିଁକି କିଏ ସମ୍ଭବ ଅଘୋଷିତ ଏମର୍ଜେନ୍ସି ଆଉ ଯିଏ ଏଠି ପାଟି ଫିଟଉଛି ତାକୁ ଯେନେ ତେନେ ପ୍ରକାର ନାହିଁ ଲାଷ୍ଟ ବେଳକୁ ତାକୁ ମାରିଦିଅ ଗାଡ଼ି ଚଢ଼େଇ ମାରିଦିଅ ଲାଷ୍ଟ ବେଳକୁ ତାକୁ ବି ମାରିଦିଅ ମର୍ଡର ବି ହେଇଯିବ ମାନେ ଏତେ ଖତରନାକ ମୁଁ ତ କହୁଛି ଆଜ୍ଞା ମୁଁ ତ ମେନ୍ ରୁଟ୍ରେ ଯାଉନି ମୁଁ ଯେତେବେଳେ ଚଣ୍ଡିଖୋଲ କୋର୍ଟକୁ ଯାଉଛି ମୁଁ ଏକଟେ ଗୋଟେ ବାଇପାସ୍ ଦେଇକି ଯାଉଛି ମେନ୍ ରୁଟ୍ରେ ଯାଉନି ମତେ ଆଟେମ୍ପ୍ଟ ମର୍ଡର କରିବା ଲାଗି ତିନି ଚାରିଥର ଆଟେମ୍ପ୍ଟ କଲେଣି ଗାଡ଼ି କିଏ ସବୁ ସେମାନେ କିଏ ସବୁ ଏ ମାଫିଆ ମାନେ ଯୋଉ ତାଙ୍କର ଯୋଉ ଗାଁରେ ଅଛନ୍ତି ଚାରି ପାଞ୍ଚ ଜଣ ଅଛନ୍ତି ସେମାନେ ସବୁ ଇଏ କରୁଛନ୍ତି ଇଏ ଛଅ ନମ୍ବର କୋରିଟା ଆଉ ଦୁଇ ନମ୍ବର କୋରିଟା ବୋଧେ ୟାଙ୍କର ଶ୍ରୀନିବାସ ଜେନାଙ୍କର ଶ୍ରୀନିବାସ ଜେନାଙ୍କର ଯାହାଙ୍କ ନାଁରେ ଫାଇନ୍ ଅଛି 8 କୋଟି ନା 9 କୋଟି ଟୋଟାଲ 300 କୋଟିରୁ ଏବଂ ସେ 300 କୋଟି ଟଙ୍କା ବି ଆଦାୟ ହଉନି ମାନେ ଏତେ ଚାପ ରହୁଛି ମାନେ ଯେ ବିଜେଡି ପାର୍ଟି ଫଣ୍ଡିଂର ବଡ ଉତ୍ସ ହଉଛି ଏ ଖଣି ମାଫିଆ ମେନ୍ ସେ ଯାଜପୁର ଜିଲ୍ଲା ଯାଏ ପାର୍ଟି ଫଣ୍ଡ ପୁଣି ଏଠି ମନ୍ତ୍ରୀ ଅଛନ୍ତି ଡାନି ଘଡ଼େଇ ପ୍ରଣବ ପ୍ରକାଶ ଦାସ ଅଛନ୍ତି ବବି ଦାସ ଏ ସବୁ ସବୁ ଏଥିରେ ସାମିଲ ସବୁ ସାମିଲ ଏଥିରେ ସବୁ ମିଶିକି କରୁଛନ୍ତି ବଡ ଅଧିକାରୀଙ୍କର ହାତ ନ ରହିଲେ ୱିଦାଉଟ୍ 5T କି ୱିଦାଉଟ୍ ବବି ଦାସରେ ଏଠି ଗଛରୁ ପତ୍ରଟିଏ ହଲିବନି ନହେଲେ ଇଏ ଏତେ ସାହସ କରନ୍ତୁ କେଉଁଠି ଦେଖନ୍ତୁ ଇଏ ହେଉଛି ଇଏ ଏମିତି ସବୁ ଗାଡ଼ ହେଇଛି ଏବଂ ଦେଖନ୍ତୁ ଏଠି ପିଲର ଲଗା ହେଇଛି ଆପଣ ଦେଖୁଥିବେ ଯେଉଁ ପିଲର ଏବଂ ଏପଟେ ଏଇଟା କ୍ୱେରି ଏଇଟା 6 ନମ୍ବର ଦେଖନ୍ତୁ ଆମେ ଦେଖିବା ଏବେ କ୍ୱେରିକୁ ଦେଖିବା 6 ନମ୍ବର କ୍ୱେରି ଏବଂ କେଉଁଭଳି ଭାବେ ଏ ଦେଖନ୍ତୁ ଏଇଠି ହିଁ ବ୍ଲାଷ୍ଟିଂ ହେଉଥିଲା ପୁରା ଚାଷ ଜମିକୁ ଲାଗିକି ବଡ଼ କଥା ହେଉଛି ଚାଷ ଜମିକୁ ଲାଗିକି ଏଠି କେମିତି ଲିଜ୍ ଦିଆଗଲା ଆଜ୍ଞା ପୁରା ଲାଗିକି ଅଛି କେମିତି ଲିଜ୍ ଦିଆଗଲା ଟିକେ ଦେଖାନ୍ତୁ କେମିତି ହେଇଛି ଏଠି କେମିତି ଖଦାନ କରିଛନ୍ତି ଏଇଟା ଆପଣ ଦେଖୁଛନ୍ତି ସେ ଯେଉଁ ଗଛ ସେ ଗଛ ସେଇ ଯାଙ୍କ ତାର ଥିଲା ଏଇଠି ବି ସେ ଲୋକ ନିତ୍ୟାନନ୍ଦ ଆଜି ମୃତ୍ୟୁବରଣ କରୁଛନ୍ତି ସେ ଏଇଠି ତାର ପୁଅ ବର୍ତ୍ତମାନ 26 ବର୍ଷ ଖଣ୍ଡେ ହେଲାଣି କି ବେଶୀ ହେବ ସେ ଏଇଠି ଜନ୍ମ ହକ କରିଥିଲା ଆମେ ନିଜେ ଦେଖିଥିଲୁ କିନ୍ତୁ ଏବେ ଏଇଠି ସେ ଭେଣ୍ଡି ବାଇଗଣ ଫାଇଗଣ ଇତ୍ୟାଦି ଗଛ ଲଗାଇଥିଲା ଏଠି ଶାଗୁଆନ ଗଛ ବି ବଡ଼ ବଡ଼ ଥିଲା ଦେଖନ୍ତୁ ହାଣିଦେଲା ପରେ ବି ଏ ଗଛ ପଡ଼ିଛି ଗରିଣ୍ଡା ଗଛ ଫେର ଗଛଟା ମାରିଲାନି ଏଭଳି ସେ ସବୁ କରିଥିଲା ବାଉଁଶ ବୁଦା ତାର କରିଥିଲା 30 ବର୍ଷର ଜିନିଷଟାକୁ ତାର ନଷ୍ଟ କରିଦେଇଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।